हेलो हेलो ଶୁଣ ତମେ ନୁହଁ ଆସ ବାଇକ୍ ନେଇକି ଘର ପଛ ବାଉଁଶ ବୁଦା ପାଖକୁ ଆମେ ଯିବା ବୁଲିବାକୁ ବାହାରକୁ। ମୁଁ ଆଉ ଏଠି ରହିପାରୁନି। ହଲୋ ହଲୋ ମିକି କାହା ସାଙ୍ଗେ କଥା ହଉଛୁ? ବୁଢ଼ୀ ଆଖିରେ ଧୂଳି ଦେଇ ଗପୁଛୁ ରା ତ ବୋଉକୁ ଡାକି ସବୁ ଗୋଟା ଗୋଟା କହୁଥିଲେ ଝୁଅ। ଆଇ ବୁଢ଼ୀ ଶୁଣିଦେଲା ମୁଁ ମଲିଲ ବୋଉ। ଝିଅ ଲୋ ଗୋଟା କଥା ଜାଣିଛୁ? କ'ଣ ହେଲା ବୋଉ? ମୁଁ ତତେ କହୁନଥିଲି ମିକି ଗୋଟେ କାହା ସାଙ୍ଗେ କଥା ହଉଛି? ଆଜି କଥା ହଉଥିଲା କାହା ସହିତ ଗୋଟେ ବାହାରକୁ ଯିବ ରାତି ଅଧରେ। ହଁ ବୋଉ ତୁ ସତ କହୁଛୁ? ଆଲୋ ହଁ ଲୋ ମୁଁ କଥା ତତେ ମିଛ କହୁଛି? ମୁଁ ବା ସବୁ କଥା ମୋ କାନରେ ଦେଖିଛି। ଇଲୋ ନାଇଁ ମୁଁ ବା ଆଖିରେ ଦେଖିଛି ସବୁ କଥା। ତାର ଫାଜିଲାମି ବଢ଼ିଗଲାନି। ତା ବାପା ଆଜି ଆସନ୍ତୁ ସବୁ ଗୋଟେ ଗୋଟେ କଥା ତାଙ୍କ କାନରେ ପକାଇବାକୁ ପଡ଼ିବ, ନହେଲେ ତା ଫାଜିଲାମି ବଢ଼ିଗଲେ ମୁଁ ତାକୁ ସମ୍ଭାଳି ପାରିବିନି। ସବୁ ଗାଇଦେଲା ମୋ ବୋଉ ଆଗରେ। ମୋ ବାବା ଆଜି ମତେ ଘରୁ ବାହାର କରିଦେଲୁ ଆଉ ରଖିବନି। ଆଇ ବୁଢ଼ୀ ପଢୁଛି। ମିକିଲୋ କ'ଣ ହେଇ ତୋର? କାହିଁ ମୁହଁ ଶୁଖେଇଛୁ? ଆଇ ବୁଢ଼ୀ ତୁ କ'ଣ କଲୁ କହିଲୁ? ପ୍ଲିଜ ମତେ ବଞ୍ଚେଇ ଦେ। ମୁଁ ତତେ ପୁରୁଣା କ୍ୟାସେଟ୍ ଆଣିଦେବି, ତୁ ଘରେ ବସି ପୁରୁଣା ଫିଲ୍ମ ଦେଖିବୁ ହେଲା। ହଉ ତୁ ଚିନ୍ତା କରନା, ତୁ ଚୁପ୍ ତେ ବସେ, ସବୁ ମୁଁ ଠିକ୍ କରିଦେବି ହେଲା। ହଁ ଯେ ଆଇ ବୁଢ଼ୀ ହେଲେ ତୁ କେମିତି କ'ଣ ସବୁ ଯାକ ସମାଧାନ କରିବୁ? ତୁ ତ ସବୁ କହିଦେଇଛୁ, କେମିତି କରିବୁ ସମାଧାନ ପୁଣି? ଏଇ ଅନାନି ତୁ ଖାଲି ଦେଖେ, ମୋ ନାକ ତଳେ କଳା ଯାଇ ମୋ ଦୃଷ୍ଟି ଶକ୍ତି ଭାରି ହାଇ। ଏଇ ଶୁଣୁଛ ନା? ହଁ କୁହ କ'ଣ ହେଇଛି? ମିକିର ଦୁଷ୍ଟାମି ଦିନକୁ ଦିନ ବହୁତ ବଢ଼ିଗଲାଣି। ସେ ମୋ ମୁଣ୍ଡ ପୁରା ଖରାପ କରି ରଖିଲାଣି। ଜାଣିଛ ଆଜି ଗୋଟେ କାହା ସହିତ କଥା ହେଉଥିଲା ବାହାରକୁ ବୁଲି ଯିବା ପାଇଁ। ଓ ଆଚ୍ଛା, ତୁମେ କେମିତି ଜାଣିଲ ମିକି କଥା ହେଇଛି ବୋଲି? ବୋଉ ମୋତେ କହିଲେ ସେ ସବୁ ଗୋଟି ଗୋଟି କଥା ତାର କାନରେ ଶୁଣିଛନ୍ତି। ଆଲୋ ମୁଁ କହିଲି? ମୁଁ କେତେବେଳେ କହିଲି? ଆଲୋ ଜାମିନି ତୁ ତ ମାରାରେ ମିଛ କହୁଥିଲୁ ଜାମିନି। ଆଲୋ ବୋଉ ତୁ କ'ଣ ଭୁଲି ଯାଇଛୁ ନା କ'ଣ? ତୁ ବା ସବୁ କଥା ମୋତେ ରୋଷେଇ ଘରେ ଯାଇ କହୁଥିଲୁ। ମୁଁ ବୁଢ଼ୀ ହେଇଗଲିଣି ବୋଲି ମୋ ନାଁରେ ସବୁ ମିଛ କହୁଛନ୍ତି। ମୁଁ କିଛି କହିନି, ମୋ ନାଁରେ ତୁଚ୍ଛା ମିଛ ଗୁଡ଼ା କହୁଛନ୍ତି ଏମାନେ ଲୋ ମା। ଛି କିଏ କରୁଛୁ? ତୁମେ ବିନା ଜାମିନି ମୋ ମିକି ନାଁରେ ମିଛ କହୁଛ? ଆରେ ନାଇଁ ମୁଁ କ'ଣ ପାଇଁ ମିଛ କହିବି? ହେ ସେ ଫାଲତୁ କଥା ଗପନି ବୁଝିଲ। ଯାଅ ନାଲି ଚା କରି ଆଣ ମୋ ପାଇଁ। ଥ୍ୟାଙ୍କ ୟୁ ଆଇ ବୁଢ଼ୀ ମା। ଯା ରାତି ହେଇଛି, ଯା ସକାଳ ନ ହେବାରୁ ପଳେଇ ଆସିବୁ। ହଁ ଶୁଣୁ, ଆଇଲା ବେଳକୁ କ୍ୟାସେଟ୍ ଆଣିବୁ, ମୁଁ ଫିଲ୍ମ ଦେଖିବି। ବାଏ। ତ ସାଙ୍ଗମାନେ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା? ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରିଦେବେ ଫର୍ ମୋର୍ ଇଣ୍ଟରେଷ୍ଟିଂ ଭିଡ଼ିଓ। ବାଏ ବାଏ।